ଆପଣଙ୍କୁ ଗୋଟେ ପ୍ରଶ୍ନ, ପୁଅ ଭଲ ନା ଝିଅ ଭଲ? ବହୁତ ଲୋକ କହିବେ ଝିଅ ଆମର ଭଲ, ଆଉ ଦେଖାଯାଉଛି ଯାହା ସଚରାଚର ବୁଢ଼ା ବୟସରେ ଝିଅ ହିଁ ବୁଢ଼ା ବାପା ମାଆଙ୍କ ପାଇଁ ସାହା ହେଉଛି, ଏ ମାନସିକତା ସମସ୍ତଙ୍କ ଭିତରେ ଅଳ୍ପ ବହୁତ ଅଛି ଗୋଟେ କହୁଛି। ଆମେ ଗୋଟେ ଆଜି ଥର୍ମୋମିଟର ପକାଇବା, ଦେଖିବା ପାରଦ କେତେ ଚଢ଼ୁଛି, ଆମ ଝିଅ ଭଲ ନା ଆମ ପୁଅ ଭଲ, ଆଉ କେଉଁ ଝିଅ ବେଶୀ ଭଲ, ବଡ଼ ଝିଅ, ସାନ ଝିଅ, ମଝିଆ ଝିଅ? ହଁ, ଇଏ କଥା ଜାଣିବା ପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ଯାଉଛୁ, ପରୀକ୍ଷା ନେବା କେଉଁ ଝିଅଟି ବେଶୀ ଭଲ, କିଏ ତା ମା ପାଇଁ ବେଶୀ ବ୍ୟାକୁଳ। ଇଏ ବୁଢ଼ୀ ମାଉସୀ କି ଦେଖନ୍ତୁ, ଚମଧୁଡ଼ୁ ଧୁଡ଼ୁ ହେଇଗଲାଣି, କିନ୍ତୁ ଏ ବୟସରେ ମାଉସୀ ବୁଝିପାରୁନି ସେ କେଉଁ ଝିଅ ପାଖରେ ରହିବ। ଚାରି ଚାରିଟା ଝିଅ ମାଉସୀ ଜନ୍ମ କରିଛି। ଆପଣମାନେ ଭାବୁଥିବେ ଝିଅମାନେ ବୋଧେ ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଥିବେ, ଇଏ ଝିଅ କହୁଥିବ ମୁଁ ରଖିବି, ସେ ଝିଅ କହୁଥିବ ମୁଁ ରଖିବି, ଟଣା ଘୋଷରା ଭିତରେ ମାଉସୀ କନଫ୍ୟୁଜ୍ଡ। ଆମେ ବି କନଫ୍ୟୁଜ୍ଡ, ମାଉସୀଙ୍କୁ ପଚାରିଦେବା କ'ଣ ହେଇଛି କଥାଟି। ମାଉସୀ ଆଜି କ'ଣ ଖାଇଛନ୍ତି? ଏହେ, ଆମେ ଖାଇବା କଥା ପଚାରିଲା ବେଳୁ ମାଉସୀ କ'ଣ ଗୋଟାଏ କାଗଜ ଦେଖେଇଲେଣି। ଆପଣ ଭାବୁଥିବେ ମାଉସୀ ବୋଧେ କଥା କହିପାରୁନାହାନ୍ତି, ବିଚାରି କାଗଜରେ ଲେଖି ଆଣିଛନ୍ତି, ହଁ ସେଇଆକୁ ବୋଧେ ଦେଖାଉଛନ୍ତି ନା କ'ଣ? ନାଇଁ ଆଜ୍ଞା, ସେଇଟା ହେଉଛି ଥାନା ବାବୁଙ୍କୁ ଦରଖାସ୍ତ ଲେଖିଛନ୍ତି ମାଉସୀ। କ'ଣ ଘଟଣା? ମାଉସୀ କିଆଁ ଥାନାକୁ ଆଇଲେ? ଥାନା ବାବୁ ବିଚାର କରିବେ ସବୁଠୁ ଭଲ ଝିଅ କିଏ, କା ଜିମାରେ ବୁଢ଼ୀ ମାଉସୀକି ଦିଆଯିବ। ଥାନାକୁ ଆସିଥିଲି, ଗୋଟିଏ ଶାଳୀ ଗୋଟିଏ ମାଆକୁ ଟର୍ଚର୍ କଲା, ଶାଶୁ ବୁଢ଼ୀକି ଟର୍ଚର୍ କରିବାରୁ ମୁଁ ତାଙ୍କୁ ଆଣି ତାଙ୍କ ନାଁରେ କେସ୍ ଦେଇଛି। କେସ୍ ଦେବାରୁ ସେ ଘରବାଡ଼ି ଗୁଣ୍ଠେ 14 ବିଛା କରି ନେଇଯାଇଛି। ଏବେ ମାଆକୁ ନାଇଁ କରୁଛନ୍ତି, ଆମେ ପୋଷିବୁନି। ସିଏ ଯଦି ସମସ୍ତେ ସିଏ ରାଜି ନୁହନ୍ତି ପୋଷିବାକୁ, ମୁଁ ଏକୁଟିଆ କାହିଁକି ପୋଷିବି ତାକୁ? 17 ବର୍ଷ ହେଲା ମୁଁ ରଖିଥିଲି, ମୁଁ ହଇରାଣ କରିନଥିଲି, ଏ ବର୍ଷ ହେଲା ମୁଁ ତ ହଇରାଣ କଲି। 6 ମାସ ଆମେ ଯଦି ତାଳା ପକେଇ ଜଣେ ବଞ୍ଚିଥାନ୍ତା। ଯେଉଁ ମାଆ 4ଟା ଝିଅଙ୍କୁ ପୋଷିଥିଲା ସେ ମାଆ ଆଜି ବଡ଼ ଦୁଃଖରେ ଅଛି, ସେମାନେ ତାକୁ ପୋଷିବାକୁ ରାଜି ନୁହନ୍ତି। ସେ ଦୁଃଖଟା ମାଆକୁ ନ୍ୟାୟ ମିଳୁ ଆଉ। ଲଜ୍ଜା ଲାଗୁଛି କହିବାକୁ ବନ୍ଧୁ, 4-4ଟା ଝିଅ ମୋ ମାଉସୀର, କାହା ପାଇଁ ଏ ବୁଢ଼ୀ ମାଉସୀ ମା ନୁହନ୍ତି? ମାଉସୀ ହେଉଛି ଗୋଟାଏ ସମ୍ପତ୍ତି ଯନ୍ତ୍ର, ଏଟିଏମ୍ କାର୍ଡ଼। ହଁ, ସବୁ ଝିଅମାନେ ଭାବୁଛନ୍ତି ମାଉସୀ ମୁହଁରେ 2 ଗୁଣ୍ଡା ଦାନା ଦେଉଛୁ ମାନେ ମା ପାଖରୁ ସମ୍ପତ୍ତି ଫଟାଫଟ ବାହାରି ଆସିବା ଦରକାର, କିନ୍ତୁ ହଉନାହିଁ, ଆଉ ହଉନାହିଁ ଯଦି ମାଆକୁ କିଏ ପଚାରିବ। ଆଦର ହତାଦରରେ ବଦଳି ଗଲା। ଗୋଟେ ଝିଅ ପାଖକୁ ମାଉସୀରେ ଯିବା, ଭଉଣୀ କ'ଣ ହେଇଛି ମାଉସୀଙ୍କର? ମୁଁ କହୁଛି ମୋ ମାଆକୁ ମୁଁ ରଖିବି, କିନ୍ତୁ ମାଆ ତାର ଭୁଲ କାମ କରିଛି। କ'ଣ ଭୁଲ କରିଛି? ଭୁଲ କରିଛି, ଗୁଣ୍ଠେ 14 ବିଛା ଜାଗା କରି ନେଇଯାଇଛି ସାନ ଝିଅ ନାଁରେ, ତା ନାତି ନାଁରେ ଖଦି ବିକ୍ରି କରିଦେଇଛି। ସିଏ ଯଦି ସମସ୍ତେ ସିଏ ରାଜି ନୁହନ୍ତି ପୋଷିବାକୁ, ମୁଁ ଏକୁଟିଆ କାହିଁକି ପୋଷିବି ତାକୁ? ଏ ଭଉଣୀ କହିବା କଥା, ସେ ମାଆକୁ ରଖିବାକୁ ଚାହୁଁଛନ୍ତି, କିନ୍ତୁ ମାଉସୀ ଗୋଟେ ଭୁଲ କାମ କରିଦେଇଛି। କିଛି ଜମି କୁଆଡ଼େ ସାନ ନାତି ନାଁରେ ଅଟର ବଟର ମଟର ଚଟର କରି ଦେଖିଦେଇଛନ୍ତି। ସିଏ ଫେରେଇଦେଲେ ମା ନାଁକୁ ମୁଁ ରଖିବି ଚିରଦିନ ପାଇଁ, ପୋଷିବି ନଚେତ୍ ନହେଲେ ସମସ୍ତେ ମାଟିକି ନେବେ, ଆଉ ମାସେ ମାସେ ନେଇକି ରଖିବେ ଆଉ। ଭଉଣୀଙ୍କ କହିବା କଥା, ସିଏ ଜମି ଫେରାନ୍ତୁ, ନହେଲେ ସମସ୍ତେ ମାସେ ମାସେ ନେଇକି ରଖିବେ। ଇଏ ଗୋଟାଏ ଲ ପଏଣ୍ଟ ଆମକୁ ଏଇଟା ମାନେ ଛୁଇଁଗଲା ଆଜ୍ଞା, ମାନେ କ'ଣ ଚୋଖା ନ୍ୟାୟ। ଚିନ୍ତା କରନ୍ତୁ, ଭଉଣୀ କହୁଛନ୍ତି ସିଏ ଏକା କାହିଁକି ରଖିବେ, ସମସ୍ତେ ପାଳି କରି ରଖନ୍ତୁ। ସିଏ ଯଦି ସମସ୍ତେ ସିଏ ରାଜି ନୁହନ୍ତି ପୋଷିବାକୁ, ମୁଁ ଏକୁଟିଆ କାହିଁକି ପୋଷିବି ତାକୁ? ଗୋଟେ ଜ୍ୱଇଁଙ୍କ ପାଖକୁ ଯିବା, ଇଏ ଫୁଲ୍ ରାଇଟିଆ ଜ୍ୱଇଁ ଆମର। ହଁ, ସେ କ'ଣ କହିଲେ? ନାଇଁ, ଥାନା ଭାଗ କରିଛି, ମୁଁ ଜମି କହିଛି, ସେ ଯେଉଁ ଗୁଣ୍ଠେ 14 ବିଛା ସେ ନେଇଯାଇଛି ନି, ସେ ଯଦି 4 ଝିଅ ନାଁରେ କରିଦେବେ, ବୁଢ଼ୀ ନାଁରେ ଡାଇଭର୍ଟ କରିଦେବେ, ତାହେଲେ ମୁଁ ପୋଷିବି। ବୁଢ଼ୀ ନାଁକୁ ଜମି ଫେରିଲେ ଇଏ ମଲା ଯାଏଁ ରଖିବେ। ମୋ ବୋଉ, ହେ ଭଗବାନ, ହେ ଜଗନ୍ନାଥ, ଏଭଳିଆ ଦିଗୁଡ଼ିଆଙ୍କୁ କିଆଁ ତିଆରି କଲ ଆଜ୍ଞା? ଶୁଣିଲା ବେଳକୁ ଲାଜ ମାଡ଼ୁଛି, କହିଲା ବେଳକୁ ଲାଜ ମାଡ଼ୁଛି, କି କି ଧରଣର ମଣିଷ ଏଠି ଅଛନ୍ତି? ହଁ, କଥା କଥାରେ ସ୍ୱାର୍ଥ, ଆଉ ମଲା ବେଳକୁ ଜମି ବାଡ଼ିକୁ ମାଡ଼ିବସି ଉପରକୁ ନେଇକି ଯିବେ ବୋଧେ ନା କ'ଣ ଜଣାପଡ଼ୁଛି ଯା। ହଁ,
ଦେଇଛି। ଆରେ ଆଜିକା ଜୀବନ କାଲି କି ନାହିଁ, ଇଏ କହୁଛନ୍ତି ଆଗ ଜମି ଫେରାଓ, ସାନ ଝିଅ ପାଖକୁ ଟିକେ ଯିବା ନାଇଁ କି? ଯାହା ପୁଅ ନାଁରେ ମାଉସୀ ଜମି କୁଆଡ଼େ କରିଛନ୍ତି ସିଏ କ'ଣ କହୁଛି? ଭଉଣୀ କ'ଣ ଖବର, କ'ଣ ପାଇଁ ଥାନାକୁ ଆସିଛନ୍ତି? ମୋ ମା ମୁଁ ନିର୍ଯାତନା ଦେବି, ମା ଜନ୍ମ ହଁ ମିଛ, ସବୁ ମିଛ, ମା ମା ବୁଦ୍ଧି ନୁହଁ, ସେ ଜଇଁ ଶିଖେଇଛି। ତାଙ୍କ ନାଁରେ ସବୁ ମିଛ କଥା ଉଠିଛି, ସେ ମାଉସୀକୁ ନିର୍ଯାତନା ଦେଉନାହାନ୍ତି। ମା ଜିନିଷର ଚାରି ଜଣଙ୍କର ଅଧିକାର, ମା ଜିନିଷ ସେ ଏକୁଟିଆ କାହିଁ ଆଣିଛି, ସବୁଯାକ ଆଣିଛି। ଏବେ କ'ଣ ଚାହୁଁଛନ୍ତି? ଘରୁ ଦୁଇ ଗାଡ଼ି ହେଲା ଘରକୁ ନଦୀକି ଆଣିଛି। ନାଇଁ ନାଇଁ, ଯେଉଁ ଆପଣଙ୍କ ପୁଅ ନାଁରେ ମା ଯେଉଁ ସମ୍ପତ୍ତି କରିଦେଇଛନ୍ତି କ'ଣ? ମୋ ପୁଅ ନାଁରେ ସେ ଅଲଗା ଲୋକକୁ ବିକି ଦେଉଥିଲା, ମୁଁ ମା ରକ୍ଷା ହବ ବୋଲି ଇଏ ଜଇଁ ଯାକ ତିନି ଜଇଁ ଯାକ ଅଲଗା ଲୋକକୁ ବିକି ଦେଉଥିଲେ, ମା ରକ୍ଷା ହବ ବୋଲି ପୁଅ ନାଁରେ କରିଛି, ମୁଁ ବିକି କାଣି? ହା ହା ହା, ଠାକୁର ଘରେ କିଏ ରେ ନା, ମୁଁ କଦଳୀ ଖାଇନି, ସତୁଟା ବାହାରି ପଡ଼ିଲା। ଜମି ବି ମାଉସୀ ତାଙ୍କ ପୁଅ ନାଁରେ କରିନାହାନ୍ତି। ମୋ ପୁଅ ନାଁରେ ସେ ଅଲଗା ଲୋକକୁ ବିକି ଦେଉଥିଲା, ମୁଁ ମା ରକ୍ଷା ହବ ବୋଲି ଇଏ ଜଇଁ ଯାକ ତିନି ଜଇଁ ଯାକ ଅଲଗା ଲୋକକୁ ବିକି ଦେଉଥିଲେ, ମା ରକ୍ଷା ହବ ବୋଲି ପୁଅ ନାଁରେ କରିଛି, ମୁଁ ବିକି କାଣି? ମା ରକ୍ଷା ପାଇବ ବୋଲି ପୁଅ ନାଁରେ କରାଇଛି, ଆ କେଡ଼େ ମହତ କାମ ହେଇଛି। ଚାରି ଝିଅଙ୍କୁ ମା ଜନ୍ମ କରିଥିଲା ବନ୍ଧୁ, ପାଳି ପୋଷି ବଡ଼ କରିଥିଲା ବନ୍ଧୁ, କିନ୍ତୁ ଚାରି ଜଣ ଯାକ ଝିଅ ମିଶିକି ଜନ୍ମଦାତ୍ରୀ ମାଆକୁ ପରିଣତ ବୟସରେ ଏ ବୟସରେ ଫେଡ଼ିଦେଲେ, ପୋଷିପାରିଲେନି। ବୁଢ଼ୀ ବୟସରେ ମାଉସୀ ଆଖିକି ଦେଖାଯାଉନି, କାନକୁ ଠିକରେ ଶୁଣାଯାଉନି, ଦେହରୁ ବଳ ଭାଙ୍ଗିଗଲାଣି, କିନ୍ତୁ ଝିଅ ଜ୍ୱଇଁଙ୍କ ସ୍ୱାର୍ଥପର ନଜରକୁ ବୁଢ଼ୀ ମା ଠିକ୍ ଠଉରେଇଛି ପରଖିଛି। କାହାଣୀ ଲମ୍ବେଇ ଲାଭ ନାହିଁ ବନ୍ଧୁ, ଇଏ ବହୁତ ଘରେ ଏମିତିଆ କଥା ହେଉଛି। ଗୋଟେ କଥା, ମଣିଷ କେଡ଼େ ସ୍ୱାର୍ଥପର, କେଡ଼େ ଓଲା ଯୁଗ, କେଡ଼େ ମତଲବ କିରେ, ସମ୍ପତ୍ତି ପାଇଁ ଆଜି ମା ଭଗାରି ହେଲା, ପେଟ ଚିରି ଯିଏ ଜନ୍ମ କରିଦେଲା, ଆଜି ପେଟକୁ ମୁଠେ ଦାନା ଦେବାକୁ ଚାରି ଝିଅ ପ୍ରତିବଦଳରେ ସମ୍ପତ୍ତି ଖୋଜୁଛନ୍ତି। ମୋ ହେ ଜଗନ୍ନାଥ, ଏ ସମ୍ପତ୍ତି ଲୋଭୀ ମଣିଷଙ୍କୁ ଏତିକି ଏତିକି ଧାପେ ଧାପେ ସଦୁବୁଦ୍ଧି ଦିଅ, ଧାପେ ଧାପେ ମଣିଷ ପଣିଆ ଦିଅ, ଛି ଛି।